আস গীতা, তোতে সমস্ত অপেক্ষা করছেন। গীতা, সেটি কে ঠিয়া হইছু মা? এটি কে আসি তো স্বামী পাখে ছিড়া হ। ଲକ୍ଷ୍ମୀ ଚଞ୍ଚଳା, ତାଙ୍କ ଆଶୀର୍ବାଦ ବିନା କିଛି ହେଲେ ହେଇପାରିବନି। ଆଜି ହେଉଛି ଗୁରୁବାର, ଶୁଭ ଗୁରୁବାର, ଲକ୍ଷ୍ମୀଙ୍କ ବାର। ଯୋଗୀ ସବିତା, ତମକୁ ମା ଲକ୍ଷ୍ମୀ କୃପା କରିଛନ୍ତି, ତାଙ୍କରି ପାଇଁ ତମେ ଦୁହେଁ ଆଜି ଏକ ହେଇପାରିଛ। ତମ ମନ କଥା ଜଣେଇ ଏବେ ମା ଲକ୍ଷ୍ମୀଙ୍କୁ ପୂଜା କର। ଗୀତା, ତୁ ଏବେ ବହୁତ ବଡ଼ ବିପଦରୁ ଉଦ୍ଧାର ପାଇଛୁ। ଏଇ ବରଦେଇ ମହାଲକ୍ଷ୍ମୀ ତୋତେ ସେଠୁ ବଞ୍ଚେଇଛନ୍ତି। ଏମିତି ବିପଦ ତୋ ଜୀବନରେ ଆଉ କେବେ ବି ନ ଆସୁ। ତମେ ଦୁହେଁ ସଦା ସର୍ବଦା ଖୁସିରେ ରହିବା ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କର। ଆସ ବିଜେ, ଆସ ବାବା। ଏମିତି କ'ଣ ପୂଜା କରୁଛ ବାବା? ଅଲଗା ଅଲଗା ହେଇ ଯୋଗୀ, ତୋ ଆର୍ଟ ଫିଲ୍ମରେ ଯେମିତି ପୂଜା କରୁଥିଲେ ସେମିତି କରିବାକୁ କହ। ଆମେ ସେଠି ସବୁ ଦେଖିନଥିଲୁ, ଏଇଠି କର ବାବା। କ'ଣ ଏମିତି ପୂଜା କରୁଛ? ଦି ଜଣ ଭଲ କରି ପୂଜା କର। ମୋ ଆର୍ଟ ଫିଲ୍ମରେ ଯେମିତି ପୂଜା କରୁଥିଲ ବିଜି, ଧର ଗୀତାର ହାତ ଧର। ସମସ୍ତେ ହାତ ଯୋଡି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ। ସବିତା, ଏଠି ସମସ୍ତ ସ୍ତ୍ରୀ ଲୋକମାନଙ୍କୁ ବସେଇ କିଛି ଦ୍ରବ୍ୟ ପ୍ରଦାନ କରି ସିନ୍ଦୁର ଲଗେଇ ଦେ ମା। ଗୀତା, ତୁ ସେଠି କ'ଣ କରୁଛୁ? ଏଠିକି ଆ ମା। ଟିକେ ରହ ମା, ଆମର ପରମ୍ପରାରେ ଅଛି ସ୍ୱାମୀ ହିଁ ସ୍ତ୍ରୀକୁ ସିନ୍ଦୁର ଲଗେଇ ଦବ। ଆ ବାବା, ସିନ୍ଦୁର ଲଗେଇ ଦେ। ବିଜେ, ଆ ବାବା, ସିନ୍ଦୁର ଲଗେଇ ଦେ। ରହ ରହ, ସେମିତି ନୁହଁ ବାବା, ମୁଁ ଯେମିତି କହୁଛି କର। ପ୍ରଥମେ ମଥାରେ ସିନ୍ଦୁର ଲଗେଇ ଦେ। ତମେ ସ୍ୱାମୀ ସ୍ତ୍ରୀ ବୋଲି ଯେ ସାକ୍ଷୀ ହେଇଅଛି, ସେ ମଙ୍ଗଳସୂତ୍ର ସେଥିରେ ଲଗା। ଗୀତା, କାହିଁକି ସଙ୍କୋଚ କରୁଛୁ ମା? ତୋ ସ୍ୱାମୀ ମଙ୍ଗଳସୂତ୍ରରେ ସିନ୍ଦୁର ଦବ, ଏଥିରେ ପୁଣି ସଙ୍କୋଚ ଲାଜ କରୁଛୁ? ଆରେ, ସେ ମଙ୍ଗଳସୂତ୍ରରେ ତୋ ସ୍ୱାମୀ ହାତରେ ସିନ୍ଦୁର ପିନ୍ଧିଲେ ତମକୁ ଜୀବନରେ କେହି ଅଲଗା କରିପାରିବେନି, ଏକାଠି ରହିବ।
बापा एमती चाहे रही चु सिंदूर पिंधा बापा बिजी एबे तो स्त्री हाथरे चूड़ी पिंधे दे बापा चूड़ी दे रे माँ ମଙ୍ଗଳସୂତ୍ର ପିନ୍ଧେଇବାକୁ କହିକି ଇମୋସନାଲ ବ୍ଲାକମେଲିଂ କରୁଛନ୍ତି ତୁ କଣ ଛୋଟ ଛୁଆ ତତେ କ୍ଷୀର ଖାଉଛୁ ତତେ ବୁଝାଇବୁ ନା କଣ ମୁଁ କିଛି ବୁଝିପାରୁନି ଏଇ କଥାଟା ତୋର ହେ ଭଗବାନେ ହେ ଏମିତିଆ ଝିଅ ମୁଁ ମୋ ଜୀବନ କାଳ ଭିତରେ ବି କାହା ଦେଖିନି କାହାକୁ ସେ ମଙ୍ଗଳସୂତ୍ରରେ ସିନ୍ଦୁର ଦଉଛୁ କଣ ମଜାକ ଭାବୁଛୁ ନା କଣ ଏଗୁଡା କଣ ଚାଲିଛି କଣ ମୁଁ କିଛି ବୁଝିପାରୁନି ମଙ୍ଗଳସୂତ୍ର ପିନ୍ଧଉଛୁ ସିନ୍ଦୁର ଦବୁ ତାପରେ ଚଉଠି କରିକି ପିଲା ଛୁଆ କରିବୁ ଇଏ କଣ ବା ଏଗୁଡା କିଛି ଭଲ ହଉନି ବିଜୁ ତୁ କିଛି ବୁଝିପାରୁନୁ ନା କଣ ଭଗବାନ ହେ ଶୁଣ ତୋ ବାପା ରାଣ ଖାଇକିରି କହୁଛି ବିଜୁ ମୁଁ ଏସବୁ ଅନ୍ୟାୟ କାର୍ଯ୍ୟ କରୁଛୁ ସେ ଅଲେଖାଣି ଗୀତାକୁ ତୁ ହେଲ୍ପ କରୁଛୁ ମାନେ ଏଇଟା ଅନ୍ୟାୟ କାମ କରୁଛୁ ବିଜୁ ତୁ ଏତେ ପ୍ରେମ ତୋର କୋଉଠୁ ଆଉଛି କାହିଁକି ଆଉଛି ଯେ ତୋ ବାପାକୁ ସେ ମାରିଦେଇଛି ଟି ତୋ ଜୀବନ ବର୍ବାଦ କରିବା ପାଇଁ ସେ ଚକ୍ରବ୍ୟୁହ ରଚନା କରୁଛି ବିଜୟ ଦେଖ ତତେ ଗୋଟେ କଥା କହିଦେଉଛି ତୁ ଯଦି ତା କଥାରେ ପଡ଼ିବୁ ତୋ ଜୀବନ ପୁରା ବର୍ବାଦ ସରିଲା ତୋ ଲାଇଫ୍ ପୁରା ବର୍ବାଦ ବୁଝିଗଲୁ ନା ତୋ ଜୀବନକୁ ଯଦି ସେ ବର୍ବାଦ ନ କରିଛି ତାହେଲେ ତୁ ଦିନେ ନା ଦିନେ ମୋତେ କହିବୁ ବିଜୟ ତୁ କ'ଣ ହେଉଛି କ'ଣ ତୋର ବା ତତେ କ'ଣ ଔଷଧ ଫୌଷଧ କରିଦେଲା ନା କ'ଣ ମୁଁ କିଛି ବୁଝିପାରୁନି ତୋ ତୁ ଯଦି ତାକୁ ପୋଲିସ ଷ୍ଟେସନକୁ ନେଇକି ଯାଇକି ତା ଅପରାଧ କଥା କହିଥାନ୍ତୁ ବିଜୟ ଇରେ ତାକୁ ଶାସ୍ତି ହେଇଥାନ୍ତା ଜେଲ୍ ହେଇଥାନ୍ତା ତୁ ଜାଣିପାରୁ ଇରେ ସେ ଏଠି ସେଠି ନ ବୁଲିକିରି ଯାଇକି ଜେଲ୍ର ଚାରିକାନ୍ତ ଭିତରେ ବହିଥାନ୍ତା ହେଲେ ତୁ କ'ଣ କଲୁ କ'ଣ କହିଲୁ ମୋତେ ହିରୋ ହେଇକି ଯାଇ ତାକୁ ନେଇ ସାଇନ୍ କରେଇକିରି ଆଣୁଛୁ ଏଇଟା ଭଲ ନା ଏଇଟା ଭଲ କଲୁ ରେ ବିଜୟ ଏ ବିଜୟ ଏଠି ଚିନ୍ତା କରବା ଏଇ ତୁ ପୁଅ ହେଇ ତୋ ବାପାର ମୃତ୍ୟୁ ପାଇଁ ତୁ ଯଦି ନ୍ୟାୟ ଦେବୁନି ତୋ ବାପାକୁ ତୋ ବାପା ଆତ୍ମା ଶାନ୍ତି ପାଇବ ଶାନ୍ତି ପାଇବ ବିଜୟ ଆରେ ଏତେ ସବୁ କଲା ପରେ ଗୀତା ତାପରେ ତୋର ଟିକେ ରାଗ ଆସୁନି ବିଜୟ ଏସବୁ କଥା ଯଦି ତୋ ମାମା ଜାଣିବ କ'ଣ ହବ ଜାଣିଛୁ ଟି ବିଚାରିତା ମନ କେତେ ଦୁଃଖ ହବ ତୋ ଉପରେ ରାଗିଯିବ ସେ ଜାଣିଛୁ ନା ମୋତେ ଡର ଲାଗୁଛି କାହିଁକି ଜାଣିଛୁ ସେ କଥା ଜାଣିଲେ ମୋତେ ମୋତେ ସେ ବାଡ଼େଇ ବାଡ଼େଇକିରି ମାରିଦେବ ତୁ ଏକଥା ଜାଣିପାରୁଛୁ ନା ନାହିଁ ତୋ ପାଇଁ ମୁଁ ଦିନେ ଦିନେ ମରିବି ଗୋଟେ କଥା ତତେ କହିଦେଉଛି ବିଜୟ ଏ ଗୀତା ଆମ ଘରର ବୋହୁ ହବା ପାଇଁ କେବେ ବି ଯୋଗ୍ୟ ନଥିଲା କି ନାହିଁ ତୁ ଯଦି ତାକୁ ବାହା ହେଇକିରି ଘର ସଂସାର କରିବୁ ଭାଇନା ଆଇ ଏମ୍ ସରି ଭାଇନା ଭଗବାନ ତମ ଆତ୍ମାକୁ ଶାନ୍ତି ଦିଅନ୍ତୁ ଭାଇନା ହେ ପ୍ରଭୁ ମୁଁ କ'ଣ କରିବି ମତେ ଏମିତି କ'ଣ ଚାହିଁଛୁ ଯେ ସେ ତୋ ବେକରେ ଟିକେ ମଙ୍ଗଳସୂତ୍ରଟା ଦେଖୁଥିଲି ଓ ଏଇଟା ଏଇଟା ମୁଁ ନିଜେ ପିନ୍ଧିଛି ଭଲ ଦେଖାଯାଉଛି ନା କ'ଣ ଭଲ ଲାଗୁଛି ଆମେ ସବୁ ତୁ ବିଜି ହଜବେଣ୍ଡ ୱାଇଫ୍ ପରି ଆକ୍ଟ କରୁଛ ବୋଲି ଭାବୁଛୁ ହେଲେ ତୁ ଦେଖିଲା ବେଳକୁ ମଙ୍ଗଳସୂତ୍ର ପିନ୍ଧି ଦେଇଛୁ ବାହାଘର ପୂର୍ବରୁ କୋଉ ଝିଅ ମଙ୍ଗଳସୂତ୍ର ପିନ୍ଧିବାର ତୁ ଦେଖିଛୁ ସରିଗଲା ନା ଆଉ କିଛି କଥା ପଚାରିବାର ଅଛି ଗୀତା ମୁଁ ସିରିୟସଲି କହୁଛି ତୁ ମଜାକ ଭାବୁଛୁ ସମାଜକୁ ତୁ କ'ଣ ଉତ୍ତର ଦବୁ ଆଚ୍ଛା ଏସବୁ ତତେ ଭୁଲ ବୋଲି ଲାଗୁନି ବିଲକୁଲ ନୁହେଁ ବାହାଘର ପୂର୍ବରୁ ମୁଁ କାହିଁକି ମଙ୍ଗଳସୂତ୍ର ପିନ୍ଧିଛି ବୋଲି ସମସ୍ତେ ମୋତେ ପ୍ରଶ୍ନ କରୁଛନ୍ତି ମୁଁ କାହିଁକି ଏମିତି କରୁଛି କ'ଣ ତୁ ଜାଣିନୁ କ'ଣ କହିଲୁ ମତେ ପାଗଳି କହିଲୁ ନା ହଁ ସତରେ ମୁଁ ପାଗଳି ହେଇଯାଇଛି ବିଜୟଙ୍କ ପାଇଁ ପାଗଳି ତାଙ୍କ ପାଇଁ ତାଙ୍କ ପ୍ରେମ ପାଇଁ ସବୁ କରିବାକୁ ରାଜି ହାରିବାକୁ ରାଜି ମରିବାକୁ ବି ରାଜି ତମେ ସମସ୍ତେ ଭାବୁଛ ମୁଁ ବିଜୟଙ୍କର ସ୍ତ୍ରୀ ହବାର ଆକ୍ଟିଂ କରୁଛି ବୋଲି ହେଲେ ମୁଁ
विजय को निज स्वामी बोली भाभी सारी आज नुहे तो काले सी मते आपनार निश्चय करिवे विजय निश्चय मो मन कथा बुझिबे सेई दिन से मते ग्रहण करिवे विजय को पाई मु अंतरर पूजा करूचे शरण्या आज नुहे तो काले सी मते ग्रहण करिवे बोली मु अपेक्षा करिछि मंगलसूत्र केवल स्वामी ही पिंधी थाए कि मंगलसूत्र पिंधिले समाज को उत्तर दबा को पड़िबो कि नाही शरण्या जेते बले दुईटी हृदय भल पाए कि एक हे जानती सेई मुहूर्त रे बाहागर हे जाए ए मंगलसूत्र त केवल गोटे अलंकार मात्र सतरे सी मते घृणा करूचंती सत काहे कि ना तार गोटे कारण अछि हेले मो मन रे तांको प्रति भल पाइबा जमा भी कमिनी सरनी आज नुहे तो काली से सब कथा बुझी पारिबे मो भल पाइबा को बुझी पारिबे अपेक्षा करिबी से पर्यंत अपेक्षा करिबी मो मरिबा पर्यंत अपेक्षा करिबी विजय मो जीवन जेबेटु मो बाहाकर तांको सहित स्थिर हेछि सेबेठार मो एटा को पिंधिछि विजय खाली ए जन्म रे मोर नुहंती शरण्या से तो आगामी सात जन्म पे मोर स्वामी हेई सरिचंती मो भलो पाइबा को से बुझी पारु नहंती एतरे तांकर किछि भी भूल नाही काहे कि कहिलु मो भलो पाइबा को मो तांको बुझी पारु नाही आ से कथा तू केमिति बुझी पारिबु भी मते भल पाउचंती शरण्या सेइति पय त से मते खोजिबा को बाहर थिले से मते दिने ना दिने मिलि जिबा आशा रखी मु ए मंगलसूत्र पिंधि छी मो बीचे मोर जीवन आ तांको मंगल पे ए मंगलसूत्र पिंधि छी मु मरिबा जाय मो चित्ता न चलिबा जाय मो बेक करे ए मंगलसूत्र रहिबो सबिता भाउज पाउडर कोठी गीता एठी अछि शरण्या सबिता भाउजंग स्किन को एटा पूरा पूरी मैच करूछि गीता मु कहिली बोली मन खराब करनी तू जहाँ सबू विजय विषय कहिलु मते टिके भी भल लगलानी एमिति काहे के कहुछु जे गीता तू विजय पई केते कोण करूछु ता नारे मंगलसूत्र पिंधिछु हेले सिए से कोण करूछि कहिलु ता मन रे किछि हेले नाही नाही शरण्या मो विजय क जागरे आउ जे केहि भी थिले मते देखिबा पई मो सह कथा हबा पई तांको इच्छा हे न थांता किंतु मो विजय थाना को न गले प्रॉब्लम हे जीव भाभी की से मते थाना को नेई गले प्रकृतरे मो विजय सेते खराब नुहंते शरण्या परिस्थिति ताको एमिते बाध्य करूची मो विजय केमिति मु जानिची से बहुत निष्कपट शरण्या बाबा बीजी गीता को तो भलो पाउनु तू तोरी पे किंतु गीता को आमे सब पाइलु खाली सेति कि न पुलिस स्टेशन सांगरे नै साइन करी नै आसिलु ए सब चुप रहो एबे जमा कमेंट करनि देख तो कथा सुनी रागरे ता मुह केमिते लाल पड़ी गेलनि तमे माने दया करे टिके चुप रहइबो तमे जेमिते भबुचो सेमिते किछ भी नै
ସେ ବିପଦରେ ଥିଲା, ମୁଁ ତାକୁ ବଞ୍ଚେଇଥିଲି। ସେ ଜାଗାରେ ଯିଏ ଥିଲେ ବି ମୁଁ ଏମିତି କରିଥିଲି।